ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଭର୍ଚୁଆଲ୍ ରାଲି ମାଧ୍ୟମରେ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଗତକାଲି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭର୍ଚୁଆଲ୍ ରାଲି କରିଥିଲେ। ଏଥିପାଇଁ ବିଜେଡି ପକ୍ଷରୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଆୟୋଜନ କରାଯାଇଛି। ଗତକାଲି ତିର୍ତ୍ତୋଲରୁ ପ୍ରଥମେ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କରୋନା ସ୍ଥିତିକୁ ଆଖିଆଗରେ ରଖି ନବୀନ ତିର୍ତ୍ତୋଲ ନ ଯାଇ ଭର୍ଚୁଆଲ୍ ରାଲିରେ ବିଜେଡି କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ନବୀନ କହିଛନ୍ତି କରୋନା ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ନୂଆ ରୋଜଗାର ସୃଷ୍ଟି ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଗତ 8 ମାସ ଭିତରେ ରାଜ୍ୟକୁ ଅନେକ ଶିଳ୍ପ ଆସିଛି। ମିଶନ ଶକ୍ତି ମା'ମାନେ ବିକାଶର ନୂଆ ପରିଚୟ ଦେଇଛନ୍ତି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସର୍ବେଶ୍ୱର, ନିଶ୍ଚିତ ଭାବରେ ଗତକାଲି ତିର୍ତ୍ତୋଲରେ ଭର୍ଚୁଆଲ୍ ରାଲି କରିଥିଲେ ନବୀନ, ଏବଂ ଆଜି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିବେ ଏବଂ ଭର୍ଚୁଆଲ୍ ରାଲି ମାଧ୍ୟମରେ ସେଇ ସଭାକୁ ସମ୍ବୋଧନ କରିବେ। ଜାଣିବା ପାଇଁ ଚାହିଁବୁ ଏଥିପାଇଁ ପ୍ରସ୍ତୁତି କ'ଣ ରହିଛି, ଏବଂ ଯେହେତୁ କୋଭିଡ୍ର କଟକଣା ରହିଛି, ସବୁ ଜାଗାକୁ ଯିବା ସମ୍ଭବ ହେଉନାହିଁ ବା ସଭା ସମିତିର ଆୟୋଜନ ଉପରେ କଟକଣା ରହିଛି, ସେଥିପାଇଁ ଭର୍ଚୁଆଲ୍ ପ୍ଲାଟଫର୍ମକୁ ଆୟୁଧ କରିଛନ୍ତି ବର୍ତ୍ତମାନ ଦଳମାନେ। ଜନତା ଦଳ ତରଫରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ 8ଟି ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ପାଇଁ ବ୍ୟବସ୍ଥା କରାଯାଇଛି। 4ଟି ହେଉଛି ଗ୍ରାମାଞ୍ଚଳରେ ଆଉ 4ଟି ସହରାଞ୍ଚଳରେ। ଯେଉଁ 24ଟି ପଞ୍ଚାୟତ ରହିଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ, 4ଟି ଜିଲ୍ଲା ପରିଷଦ ଜୋନ୍, ସେ 4ଟି ଜିଲ୍ଲା ପରିଷଦ ଜୋନ୍ରେ 4ଟି ସ୍ଥାନରେ ସେମାନେ କରିବେ। ସିନ୍ଧିଆରେ ଗୋଟେ ଜାଗାରେ ଅଛି, ଯେଉଁ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଅଛି, ରୋପସାର ଯେଉଁ ନିର୍ବାଚନୀ ସଭା କରିଥିଲେ ଦଲଦଲି ପଡ଼ିଆ, ସେ ଜାଗାରେ ମଧ୍ୟ ଗୋଟେ ଜାଗାରେ ଅଛି। ତା ସହିତ ଛାନୁଆରେ ଗୋଟେ ଜାଗାରେ ଅଛି। ଏମିତି 4ଟି ସ୍ଥାନରେ କରିବେ। ତାପରେ ସହରାଞ୍ଚଳ କଥା ଯଦି କହିବା, ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ସିଟି କଲ୍ୟାଣ ମଣ୍ଡପ, 2ଟା ସିଟି କଲ୍ୟାଣ ମଣ୍ଡପ ଅଛି, 1-2, ସେଠି 2ଟି ସ୍ଥାନରେ ହବ। ତା ସହିତ ଗୁଡିପଦାରେ ଗୋଟେ ଜାଗାରେ ହବ। ଏମିତି ସହରାଞ୍ଚଳରେ 4ଟି ସ୍ଥାନରେ କରାଯାଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବେ, ଯୋଉ କର୍ମୀମାନେ କି ଭୋଟର ମାନେ ଶୁଣିବେ, ସେମାନେ ସାମାଜିକ କଟକଣା ମାନେ ମାନିବେ, ମାନେ ସୋସିଆଲ ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରିବେ, ସେଇ ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ହବ। LED ଲାଗିବ, ଯେମିତି ତିର୍ତ୍ତୋଲରେ ବ୍ୟବସ୍ଥା କରାଯାଇଥିଲା ଠିକ ସେଇଭଳି ଭାବରେ ବାଲେଶ୍ୱରରେ ବ୍ୟବସ୍ଥା କରାଯିବ। ବାଲେଶ୍ୱରରେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ବି ସିନେଷ୍ଟାର ମାନେ ଅଛନ୍ତି, ପ୍ରଚାର ମାନେ ବିଭିନ୍ନ ମାନେ ୱାର୍ଡ ପଞ୍ଚାୟତ ସବୁଠି ଛାଇ ଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ବିଜେଡିର ବରିଷ୍ଠ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ପଚାରିଥିଲୁ କାହିଁକି ମୁଖ୍ୟମନ୍ତ୍ରୀ ଆସିବେ ନାହିଁ ପ୍ରଚାର କରିବା ପାଇଁ, ସେ କହିଲେ ଆମ ଦଳର ଗୋଟେ ହେଉଛନ୍ତି ଷ୍ଟାର କେନ୍ଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଆସନ୍ତି, ସେତେବେଳେ ଆମେ କିଛି କରିପାରିବୁ ନାହିଁ। ଲୋକମାନେ ସ୍ୱତଃପ୍ରବୃତ ଭାବେ ସେ ଆସି ସାମିଲ ହେଇଯିବେ, ତେଣୁ ହଜାର ହଜାର ଲୋକଙ୍କ ସମାଗମ ହେଇଯିବ। ଯେହେତୁ କୋଭିଡ ଗାଇଡଲାଇନ୍ ଅଛି, ତେଣୁ ମୁଖ୍ୟମନ୍ତ୍ରୀ, ଆମେ ମନା କଲୁ ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ। ମୁଖ୍ୟମନ୍ତ୍ରୀ ଯଦି ଆସିବେ, ଆମେ ତାଙ୍କ ପରିସ୍ଥିତିକୁ ଆମେ ଆୟତ୍ତ କରିପାରିବୁ ନାହିଁ। ବିଲକୁଲ ସର୍ବେଶ୍ୱର, ସମୟ ଜାଣିବା ପାଇଁ ଚାହିଁବୁ କେତେବେଳେ ଭର୍ଚୁଆଲ୍ ରାଲିରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ, ଏବଂ ତା ଛଡ଼ା ଆପଣ ଯାହା କହୁଛନ୍ତି ଏକଥାକୁ ଦଳମାନେ ଗୁରୁତ୍ୱ ଦେଉଛନ୍ତି କି କୋଭିଡ୍ କଟକଣା ରହିଛି, ସେଥିପାଇଁ ଯେଉଁ ଷ୍ଟାର କ୍ୟାମ୍ପେନର୍ସ ମାନେ ରହିଛନ୍ତି, ଆମେ କହିପାରିବା ଯେଉଁଠିକି ଅଧିକ ଗ୍ୟାଦରିଂର ଭୟ ରହୁଛି, ଆଶଙ୍କା ରହୁଛି, ସେ ଜାଗାରେ ପ୍ଲାଟଫର୍ମ, ଡିଜିଟାଲ ପ୍ଲାଟଫର୍ମକୁ ଆୟୁଧ କରାଯାଉଛି। କିନ୍ତୁ ତା ବାଦରେ ବି ଦେଖାଯାଉଛି ସର୍ବେଶ୍ୱର କି ବହୁ ମାତ୍ରାରେ ଲୋକମାନେ ଏକାଠି ହେଉଛନ୍ତି। ଇଏ ଯେଉଁ ଛୋଟ ଛୋଟ ସଭା ସମିତି କଥା କୁହାଯାଉଛି, ସେ ଛୋଟ ଛୋଟ ସଭା ସମିତିରେ ମଧ୍ୟ ଲୋକମାନଙ୍କ ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସ ଦେଖିବା ପାଇଁ ପାଉନାହୁଁ। ଗତକାଲି ଏ ଚିତ୍ର ବାରମ୍ବାର ସାମ୍ନାକୁ ଆସିଥିଲା, ଏବଂ ଆମେ ନିଶ୍ଚିତ ଭାବରେ ଏ କଥାକୁ ବାରମ୍ବାର ଉଠାଇଥିଲେ ମଧ୍ୟ, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି ବିଭିନ୍ନ ଦଳରେ, ଆମେ ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ କି କ'ଣ ପାଇଁ କୋଭିଡ୍ କଟକଣାକୁ ସେମାନେ ମାନୁନାହାନ୍ତି, ବା ଏତେ ମାତ୍ରାରେ ଏତେ ସଂଖ୍ୟକ ଲୋକ ଯେଉଁଠି 5 ଜଣଙ୍କୁ ସର୍ବମୋଟ ଆଲାଉ କରାଯାଇଛି, ନିର୍ଦ୍ଦେଶ ରହିଛି କୋର୍ଟଙ୍କର, ତା ବାଦରେ 5 ଜାଗାରେ 500 ଲୋକ ହେଉଛନ୍ତି କେମିତି, ଏବଂ ତାକୁ କେମିତି କଣ୍ଟ୍ରୋଲ କରୁନାହାନ୍ତି ଦଳମାନେ। ଏ ନେଇକରି ଗୋଟେ ପ୍ରକାର ଟିମ୍କୁ ମଧ୍ୟ ସେଠି ପହଞ୍ଚାଯିବା ଦରକାର, ଯେଉଁ ଟିମ୍ କି ୱାଚ୍ ରଖିବ ବା ସେମାନଙ୍କ ଉପରେ ନଜର ରଖିବ କି କୋଭିଡ୍ କଟକଣାକୁ ମାନିକରି କେମିତି ଦଳମାନେ ବା ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି, ୟା ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି ସର୍ବେଶ୍ୱର। ନିଶ୍ଚିତ, ଆଜି ମୁଖ୍ୟମନ୍ତ୍ରୀଙ୍କ ସମୟ କଥା ଆପଣ ପଚାରିଲେ, ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ତାଙ୍କ ପାଖକୁ ଆସିଲା, ବିଜୁ ଜନତା ଦଳ ପାଖକୁ ଆସି ନାହିଁ, ଯାହା ମାନେ ଆଶଙ୍କା କରାଯାଉଛି ଅପରାହ୍ନରେ ହବ, 4ଟାରେ ହବ କି 4:30 ମଧ୍ୟରେ ହବ, ତା କିଛି ସମୟ ପରେ ସେମାନେ ସ୍ପଷ୍ଟ କରିଦେବେ। ଆଉ ଗୋଟେ କଥା ଯୋଉଟା ଆପଣ କହିଲେ, ଯୋଉଟା ସାମାଜିକ ଦୂରତା କଥା ବା ଯୋଉ ସଭାରେ ଲୋକଙ୍କ ସଂଖ୍ୟା କଥା କହିବା, ସେ ବିଷୟରେ ଆମେ ସବୁ ଦଳର ନେତାମାନଙ୍କୁ ଆମେ ପଚାରିଥିଲୁ। ସେମାନେ କହିବା କଥା ଯେ କର୍ମୀ କି ଭୋଟର ସେମାନେ ସ୍ୱତଃ
ଓତପ୍ରୋତ ଭାବେ ପଳେଇ ଆସୁଛନ୍ତି, ଆମେ ସେମାନଙ୍କୁ ଡାକୁ ନାହୁଁ। ଯେହେତୁ ସେମାନେ ବିଜେଡି ବିଜେପି ମଧ୍ୟରେ ତାଙ୍କର ଯୋଉ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ମାନେ ଆରୋପ ପ୍ରତ୍ୟାରୋପ ଚାଲିଛି, ଯେ ମାନେ ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି, କିନ୍ତୁ କୌଣସି ଦଳ ଏମିତି ଅଭିଯୋଗ କରୁନାହାନ୍ତି ଯେ ଅତି ମାନେ ବହୁ ସଂଖ୍ୟକ କର୍ମୀ ସେ ସଭାରେ ଯୋଗ ଦେଇଛନ୍ତି। କାରଣ ଉତ୍ତରଦାୟିତ୍ୱ କେହି ନବା ପାଇଁ ରାଜି ନୁହନ୍ତି, ଏବଂ ଏ ଚିତ୍ର ବି ବର୍ତ୍ତମାନ ବି ଆମେ ଦେଖୁଛନ୍ତି ଯୋଉ ସଭାର ଆୟୋଜନ କରାଯାଇଛି, ଯୋଉଥିରେ କି କେତେ ସଂଖ୍ୟକ ମହିଳା ରହିଛନ୍ତି, ଏବଂ ବାରମ୍ବାର ଏକଥା କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏବଂ ଏକଥା କହିକିରି ନିଜର ଦାୟିତ୍ୱରୁ ହାତ ହଟେଇ ନେବା କି ଲୋକମାନେ ସ୍ୱତଃପ୍ରବୃତ ଭାବେ ଆସୁଛନ୍ତି ଆମେ ତାଙ୍କୁ ଡାକୁ ନାହୁଁ, କିନ୍ତୁ ଏଠି ରେସ୍ପନ୍ସିବିଲିଟି ନିଶ୍ଚିତ ଭାବେ ରହୁଛି, ଉତ୍ତର ଦାୟିତ୍ୱ ରହୁଛି, ଏବଂ ଏଇଟା ଗୋଟେ ନିହାତି ଭାବରେ ଲୋକଙ୍କୁ ସଚେତନ କରିବାର କାମ ବି ଦଳମାନଙ୍କର, ଏଇଠୁ ହିଁ ଜଣାପଡ଼ିବ କି କେତେ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି ଦଳମାନେ ପ୍ରାର୍ଥୀମାନେ, ଏ ନେଇକି ମଧ୍ୟ ଜଣାପଡ଼ିବ। ତେବେ ୟାରି ଭିତରେ ଆମେ କହିବା, କିନ୍ତୁ ସରଗରମ ରହିଛି ନିର୍ବାଚନୀ ପ୍ରଚାର, ଏବଂ ସବୁ ଦଳର ହେଭିୱେଟ୍ ବର୍ତ୍ତମାନ ମଇଦାନରେ ରହିଛନ୍ତି, ଏବଂ ସମସ୍ତେ ଚାହୁଁଛନ୍ତି ଭୋଟରଙ୍କୁ ନିଜ ଆଡ଼କୁ ମନେଇବା ପାଇଁ, ଏବଂ ଆକୁ ନେଇକରି ଆଜି ବିଜେଡ଼ି ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ପାଇଁ ଭର୍ଚୁଆଲ ରାଲିରେ ଲୋକମାନଙ୍କୁ ସମ୍ବୋଧନ କରିବେ, ଭୋଟରଙ୍କୁ ସମ୍ବୋଧନ କରିବେ, ଏବଂ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।